କୋରାପୁଟ କଥା କୁହନ୍ତୁ କି ମାଲକାନଗିରି କଥା କୁହନ୍ତୁ, ଆମେ ଯୋଉ ବି ଜିଲ୍ଲାକୁ ଆସିଛୁ ସବୁ ଜିଲ୍ଲାରେ ଏଠି ଯେତେବେଳେ ଆପଣମାନେ ଗାଁକୁ ପ୍ରବେଶ କରିବେ ଏଭଳିଆ ଆପଣଙ୍କୁ ସ୍ୱାଗତ କରିବେ ସେମାନେ। ଇଏ ସବୁ ଜିନିଷ ଏଭଳି ଅଞ୍ଚଳରେ ହିଁ ଦେଖିବାକୁ ମିଳେ। ବାହାର ଲୋକଙ୍କୁ ଏମାନେ ନିଜର କରିଦେଇକି ଏତିକି ଭଲ ପାଇଥାନ୍ତି ଗାଁ ଲୋକେ। ଏ ଗାଁରେ ସେ ବାହା ହେଲା ଦିନଠୁ ଆଜି ପର୍ଯ୍ୟନ୍ତ, ହେଲା, ଯେବେଠୁ ବାହା ହେଇଛୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସୁବିଧା ସବୁ ହେଇଛି, କ'ଣ କ'ଣ ଅସୁବିଧା ସବୁ ହେଇଛି? ଆମର ରାସ୍ତା ରାସ୍ତା ତ ସୁବିଧା, ଏମିତି ନଦୀ ବେଶୀ ବର୍ଷା ମାରୁଥିଲେ ଯାଇ ହେଉନାହିଁ ବାହାରକୁ ବି, ଯଦି ବର୍ଷା ହେଉନାହିଁ ନଦୀ କମି ଯାଇଥିବ ବୋଲେ ଆମକୁ ଟିକେ ସୁବିଧା। ଆଚ୍ଛା, ବର୍ଷା ଛାଡ଼ିଗଲେ ସୁବିଧା, ବର୍ଷା ହେଲେ ଅସୁବିଧା। ଅସୁବିଧା। ଆଚ୍ଛା, ଏ ଯୋଉ ମାଉସୀ ତମକୁ, ଇଏ ତ ଏବେ ଆସିଛନ୍ତି ଗାଁକୁ, ତମକୁ କେତେ ବର୍ଷ ହେଲାଣି ଏ ଗାଁରେ? ବହୁତ ବର୍ଷ ହେଲାଣି। ଆଉ ଗାଁରେ ସବୁ ଭଲ? ହାଟ କେମିତି କରିବାକୁ ଯାଉଛ? ତମେ କୋଉ ଭାଷାରେ ସମସ୍ତେ କଥା ହଉଛ? ଯେତେବେଳେ ତମ ଭାଷା ଆଉ ମୋ ଭାଷା ଅଲଗା ରହୁଛି, କୋଉ ଭାଷାରେ କଥା ହଉଛନ୍ତି? କୋଉ ଭାଷା, ତମ ଭାଷା କଣ? ଆଦିବାସୀ ଭାଷା। ଆଚ୍ଛା, ସମସ୍ତେ ଆଦିବାସୀ ଭାଷାରେ କଥା ହଉଛ ନାଇଁ କି? ଦିଦି, ଗାଁରେ ଯେମିତି ତମେ ତ ଟିକେ ଗାଁର ୟଙ୍ଗ ଲୋକ, ତମେ ଗାଁର ଯାହା ହେଲେ ବି ତମେ ଗାଁର ଭଲ ମନ୍ଦ ସବୁ ଜାଣୁଥିବ, ଗାଁରେ କେତେ ଶିକ୍ଷିତ ଲୋକ କେତେ ଅଛନ୍ତି? ମାନେ ବହୁତ ପଢିନାହାନ୍ତି, ଏବେ ଯୋଉ ପଢୁଛନ୍ତି ପିଲା ଲୋକ ତାଙ୍କେ ପଢୁଛନ୍ତି, ମାନେ ଆଗରେ ଯେତିକି ବେଶୀ ବୟସ ଲୋକ ପଢିନାହାନ୍ତି, କେହି ପଢୁନାହାନ୍ତି ନାଇଁ। ପିଲାମାନେ କୋଉଠି ପଢିବାକୁ ଯାଉଛନ୍ତି? ବର୍ଷା ହେଲେ ତ ପାଣି ଫୁଲ ହେଇଯାଉଛି, ମାନେ ବାହାରେ ପଢୁଛନ୍ତି, ତାଙ୍କେ ଅନ୍ୟ ସ୍କୁଲରେ ପଢୁଛନ୍ତି, ତାଙ୍କେ ସେଠି ହଷ୍ଟେଲରେ ରହିଯାଉଛନ୍ତି, ହଷ୍ଟେଲରେ ରହୁଛନ୍ତି, ଆଉ ଏଇଠି ପଢୁଛନ୍ତି, ସାର୍ ବି ଏତେ କଷ୍ଟରେ ଆସୁଛନ୍ତି। ଅଙ୍ଗନବାଡ଼ି, ତମେ ଅଙ୍ଗନବାଡ଼ି ଗାଁରେ, ଅଙ୍ଗନବାଡ଼ି ହିସାବରେ ତମେ ଗାଁର ଅଙ୍ଗନବାଡ଼ି, ତମେ କେମିତି ଗାଁରେ କ'ଣ ଭଲ ମନ୍ଦ କ'ଣ ଅଛି? ଆମର ବହୁତ ହଇରାଣ ହେଉଛି, ଯିଏ ଡେଲିଭରି ହେଉଛି ବୋଲି ତାକୁ ନେବାରେ ବି ଅସୁବିଧା ହେଉଛି, ନଦୀ ପୁରା ବଢି ଯାଉଛି, ବଢିବାରେ ଆମର ବହୁତ ଅସୁବିଧା ହେଉଛି, ନଦୀ ବଢି ଯାଉଛି ବର୍ଷା ମାସରେ, ଯଦି ନଦୀ ବଢିଛି ବୋଲେ ବହୁତ କଷ୍ଟରେ ଆମେ ମାନେ ଷ୍ଟ୍ରେଚର୍ରେ ଭାଙ୍ଗିକି ଆଣି ସେ ମଡ଼ା ମରିଗଲେ ଆର ଦିନ ରଖୁଛୁ, ଆରି ସେ ମଶଣ ମଣ୍ଡକୁ ନେଉଛୁ। ଆଚ୍ଛା, ମରିଗଲେ କି ଚାଲିଗଲେ କ'ଣ କରୁଛ? ବର୍ଷା ଦିନରେ କାଢ଼ି, ବର୍ଷା ଦିନରେ କେତେ ଦିନ ମରିଗଲେ ମିଶା, ଆରି ସେ ମଡ଼ାକୁ ରଖୁ ଦେଉଛୁ ଘରେ ଏକା। କେତେ ଦିନ ରଖୁଛ? ତିନ ଚାରି ଦିନ ତ ରଖି, ତିନି ଚାରି ଦିନ। ଆଜ୍ଞା, ଏଇଠି ଶୁଣନ୍ତୁ, ଯୋଉ କହିଲେ ମଡ଼ାକୁ ରଖି ଦେଉଛୁ, ଅର୍ଥାତ୍ ହଉଛି ଯଦି କିଏ ଗାଁରେ ବର୍ଷା ମାସରେ ଚାଲି ଯାଉଛନ୍ତି, ଶବ ଦାହ କରିବାରେ ସୁବିଧା ହୋଇପାରୁନାହିଁ, ଶବକୁ ଅର୍ଥାତ୍ ଯୋଉ କହୁଛନ୍ତି ମଡ଼ା ବୋଲି କହୁଛନ୍ତି, ମାନେ ହେଉଛି ଶବକୁ ପାଖାପାଖି ତିନିରୁ ଚାରି ଦିନ ଏମାନେ ଘରେ ରଖିଦେଉଛନ୍ତି। ଆପଣ ଏଇଠୁ ଅନୁମାନ କରନ୍ତୁ ଏ ଗାଁକୁ ବିକାଶ କେତେ ପହଞ୍ଚିଛି, ଆଉ ଏ ଜାଗାରେ ଲୋକେ କେମିତି ରହୁଛନ୍ତି?